ଏବେ ଆମ୍ବରେ ପଡ଼ିଗଲା ତେଲ ଖାଣ୍ଡି ସୋରିଷ ତେଲ। ମା ଲୁଣ ପକେଇବନି କି? ଆମ୍ବର ପଡ଼ିଲା ତେଲ, ଆମ୍ବର ପଡ଼ିଲା ତେଲ, ପଡ଼ିଲା ଲୁଣ, ଲୁଣିଆ ହବନି ତ? ଆମ୍ବର ପଡ଼ିବ ସୋରିଷ ଗୁଣ୍ଡ, ସୋରିଷ ଗ୍ରାଇଣ୍ଡିଂ କରାହେଇଛି। ସୋରିଷ ଗ୍ରାଇଣ୍ଡିଂ କରାହେଇଛି। ତାପରେ ଜିରା, ଜିରା ଗୁଣ୍ଡ ପଡ଼ିବ, ଜିରା ଗ୍ରାଇଣ୍ଡିଂ କରାହେଇଛି। ଲଙ୍କା ଗୁଣ୍ଡ କରାହେଇଛି। ହାତ ଚିପୁଡ଼ିଲେ ରାଗ ଲାଗିବ, ଭଲ ଲାଗିବ। ଗୁଳା ହବ ଏବେ। ହଉ ଏମିତି କରନ୍ତି ଆଚାର। ଦେଖିବା ଟିକେ ବସିକି ଦେଖିବା ମାଇକ ତେଲ ଦବା ଆଉ ଥରେ। ମାନେ କେତେ ଦିନ ଶୁକାଯିବ? 15 ଦିନ ମାସେ ଖଣ୍ଡେ ନାଇଁ ମା? ବେଶୀ ଦିନରେ ରାଗ ଲାଗିବ। ମାନେ ଚିନି ପକେଇବ କି? ପୁନାନି ଚିନି ପକାନ୍ତି, ଭଲ ଲାଗେ ତ। ଟିକେ ହାଲକା ଚିନି ପକେଇଦବ। ଟିକେ ମିଠା ଲାଗିବ, ଟିକେ ଖଟା ଲାଗିବ। ହଁ କି? ହଉ ଦେ ଲାଇଟ୍ ଟିକେ ଦେଖା। ଫଟୋ ଉଠେଇବୁ ବଢିଆ ରଖ। ତାପରେ ଏବେ ଦିବାର ପଡ଼ିକି ରଖିଦେଇକି 15 ଦିନ ଖରାରେ ବସିବ, ତାପରେ ହେଇଯିବ ନାଇଁ କି ମା?